भरोसा नाही। ତାଙ୍କର ବିତ୍ତ କହିଲେ ଧନ ହଉଛି ଭଗବାନ କୃଷ୍ଣ ହଉଛନ୍ତି ତାଙ୍କର ଧନ। ଅକିଞ୍ଚନ କାହାକୁ କହନ୍ତି? ଅକିଞ୍ଚନ ମାନେ ଦରିଦ୍ରକୁ ଅକିଞ୍ଚନ କୁହାଯାଏ ନାହିଁ। ମୋର କିଛି ନାହିଁ ମାନେ ମୋର ଏ ଜଗତରେ କିଛି ବସ୍ତୁ ନୁହଁ, ମୋର ଅଧିକାର କିଛି ବସ୍ତୁ ନୁହଁ, ମୋର ଏ ଜଗତରେ କିଛି ନାହିଁ, ଏଇଟା ହଉଛି ଅକିଞ୍ଚନ ଭାବ। ଯୋଉ ଲୋକ ଦରିଦ୍ର ଅଛି ଭିକ ମାଗୁଛି ଅନ୍ତରେ ତାର କଣ କାମନା ଅଛି ଜାଣିଛନ୍ତି? ଧନ ମିଳିଲେ ସେ ବଢିଯିବ ଯେ ଆହୁରି ଯୋଉ ଲୋକ ଦରିଦ୍ର ଭିକ ମାଗୁଛି ସେ ଭାବନ୍ତି ସେ ଭିକାରୀ ବୋଲି, ଅନ୍ତର ଭିତରେ ବଡ ହବାର ଆଶା ଅଛି ତାର। ଯଦି ଅଧିକ ଧନ ମିଳିବ ଆହୁରି ବଢି ବଢି ଚାଲିବ ସେ, ତା ମାନେ ସେ ଦରିଦ୍ର ନୁହଁ। अंतरे भोग कर स्पृहा नहीं। ए जगत मोर किछि नहीं, सब भगवान कर। एपरिक सम्राट हेले मध्य अकिंचन भाव आसीपर आ अति दरिद्र हेले आसीपर। से दुई प्रकार भक्त अच्छा संसार में, गोटे अति दरिद्र भक्त पुणी अति धनी भक्त।